ଗୋବର କାଦ ଏବେ ତ ଜାଲ ବସେଇକି ପୁରାପୁରି ମାନେ ଲୋକ ଯାଇକି ନୁହଁ ଗାଁରେ ଅଛ ମାନେ ଫାଇନାଲ ଜାଲ ବସେଇକି ମାଛ ଧରିବ ସେ ଗୋଟେ ମଜା ଅଲଗା ପ୍ରକାର ମଜା। ବଣ୍ଟିର ତ ଆସିଲାନି ଆଉ। ହଁ ଜାଲ ଦେଖିବା ମାଛ ଧରି ଯାଉଛେ ଆମେ। ବଡ ଶଉଳ ରାଜ କରୁଛି। ଇଏ ହଉଛି ଜାଲ ଟେକା ହବ ବବୁଲ ଟେକି ମାଛ ପଡେଇନ୍ତି କିନ୍ତୁ ଆମେ ଏଇନେ କାଢିବୁନି ଅଳପ ଯୋଡ଼ିଏ ପଡିଛନ୍ତି କିଏ ଏଇନେ ଭାରି କଷ୍ଟରେ କାଢୁଛି। ମାଛ ଟୋଟାଲି ପଡୁନଥିଲେ ବାଳ କାଦ ଭଳିଆ ହେଇଛି ଏଠି ବବୁଲୁ ଗାଧେଇକି ଯିବା ଆଇଛି ମାନେ ଗାଧେଇକି ଯିବା ମାଛ ତ ପଡିନି ଦେଖିଆ ଏଥିରେ କେରାଣ୍ଡି ଯାହା ପଡୁଛନ୍ତି ଏଥିରେ ସିଏ କେମିତି ତ ଛାଡ଼ିବ ହଁ ଦୀପୁ ଆଇଲା ଇଏ କିନ୍ତୁ ରଟ ଟୁକା ଇଏ ନିଆଁ କରିବ ଇଏ ଆ ତଳେ ମାନେ କିଏ ନୁହଁ କାବୁଲି ଆଇଲା ହାରିବା ଗାଧେଇକି କାବୁଲି କାବୁଲି ଆଇ ହାରି ଏବେ ବସୁନା ଡେଇଁବାକୁ ଆସୁଛନ୍ତି ଭଲ ଗାଧେଇ ଚାଲିଛି ଆଉ ଇଏ ମାଛକୁ ଡେଇଁବାକୁ ଚଢିଗଲେ ଏ ଭିଡିଓଟା ମାନେ ତାକୁ ବୋଉମାନେ ସବୁ ଦେଖିବେ ଏ ଭିଡିଓଟା ଘର ସବୁ ଦେଖିବେ ବର୍ତ୍ତମାନ ଡେଇଁବାକୁ ଯାଉଛନ୍ତି ସେ ବବୁଲୁ ହେଡ ଅଛି ବବୁଲୁ ସିଏ ସୋମ ଇଏ ହଉଛି ଦୀପୁ ଡେଇଁବାକୁ ବର୍ତ୍ତମାନ ଅଛନ୍ତି ଡେଇଁଲାଙ୍କର ଭିଡିଓଟି ପୋଷ୍ଟ ହବ ପୋଷ୍ଟ ତାଙ୍କ ଘର ଲୋକ ଦେଖିବେ ମୋର କିଛି କହିବାନି ତମେ ବବୁଲୁ ଡେଇଁଲା
ବେଲେ ପହଁରା ଶିଖିଲୁ? ହଁ ଏ ଫାକୁଡା ତଳ ସବୁ ଗାଧେଇ ଯାଇଥିଲେ, ଗାଧେଇକି ଡେଇଁକି ତମ ଘର ଲୋକଙ୍କ ଭିଡିଓ ଦେଖିଏ। ଏ ପିଲା